ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ନ୍ୟୁଜ୍। ଆଜି ମଇବାର, ମଙ୍ଗଳବାର। ଚାଲନ୍ତୁ ଜାଣିବା ଆଜି ଦିନର ବଡ ଖବର ଉପରେ ନଜର ପକାଇବା। ଖବର ଗୁଡିକ ଭଲ ଲାଗିଲେ ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ କରିବେ। ଆଜିର ପ୍ରଥମ ଖବର, ଏଲପିଜି ସବସିଡି ଉପରେ ସରକାରଙ୍କ ବଡ ନିଷ୍ପତ୍ତି। ଘରୋଇ ଏଲପିଜି ସିଲିଣ୍ଡର ବ୍ୟବହାରକାରୀଙ୍କ ପାଇଁ ଏକ ଖୁସି ଖବର ଆସିଛି। କେନ୍ଦ୍ର ସରକାର ଏଲପିଜି ଗ୍ରାହକମାନଙ୍କୁ ସବସିଡି ପାଇଁ ଯୋଗ୍ୟତା ସମ୍ପର୍କରେ ଏସଏମଏସ୍ ଆଲର୍ଟ ପଠାଇଛନ୍ତି। ଗ୍ୟାସ ସବସିଡି ଏବେ ଟିକସ ରେକର୍ଡ ମାଧ୍ୟମରେ ଦ୍ରୁତ ଗତିରେ ଯାଞ୍ଚ କରାଯାଇଛି। ଇରାନ ଯୁଦ୍ଧ ଯୋଗୁଁ ସୃଷ୍ଟି ହୋଇଥିବା ହରମୁଜ ସଙ୍କଟ ମଧ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। କେବଳ କମ ଆୟ ଥିବା ଲୋକମାନଙ୍କୁ ଗ୍ୟାସ ସବସିଡି ମିଳିପାରେ। ପରବର୍ତ୍ତୀ ଅପଡେଟ୍, ହୋଇଯାଆନ୍ତୁ ସାବଧାନ, ବୈଜ୍ଞାନିକଙ୍କୁ ମିଳିଲା କରୋନାର ନୂଆ ଭାରିଆଣ୍ଟ। ଏବେ ଦୁନିଆରେ କିଛି ଅଂଶରେ ହନ୍ତା ଭାଇରସ ପ୍ରକୋପ ଜାରି ରହିଥିବା ବେଳେ କରୋନାର ଏକ ନୂଆ ଭାରିଆଣ୍ଟ ଚିହ୍ନଟ ହୋଇଛି। ବୈଜ୍ଞାନିକ ମାନେ କରୋନା ଭାଇରସର ଏକ ନୂତନ ଗ୍ରୁପ ଚିହ୍ନଟ କରିଛନ୍ତି। ଜାପାନ ଏବଂ ଥାଇଲାଣ୍ଡର ବୈଜ୍ଞାନିକ ମାନେ ମିଳିତ ଭାବେ ଏହି ସନ୍ଧାନ କରିଛନ୍ତି। ଟୋକିଓ ବିଶ୍ୱବିଦ୍ୟାଳୟ ଅନୁସାରେ ଏହି ଭାଇରସ ଦ୍ୱାରା ମଣିଷ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହି ଭାଇରସ ସାର୍ସ କୋଭ 2 ଏକ ନାମିତ ଗୋଷ୍ଠୀର, ଯାହା ବାଦୁଡିମାନଙ୍କ ଶରୀରରେ ମିଳିଥାଏ। ପରବର୍ତ୍ତୀ ଅପଡେଟ୍, ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ବଳ ଗୋଟାଉଛି ଲଘୁଚାପ କ୍ଷେତ୍ର। ଏହା ସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନ ଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପ୍ତ ରହିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହି ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହୋଇ ସଦୃଶ ଲଘୁଚାପରେ ପରିଣତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍, ଗୋଟିଏ ଦିନରେ ଦୁଇଟି ଟିମ୍ ଆଉଟ୍। ଆଇପିଏଲ 2026ର ଲିଗ୍ ପର୍ଯ୍ୟାୟ ମେ 24ରେ ଶେଷ ହେବାକୁ ଯାଉଛି। ଏଥିପାଇଁ ପ୍ରାୟ 2 ସପ୍ତାହ ବାକି ଥିବା ବେଳେ ପ୍ଲେ ଅଫ୍ ର ସ୍ଥିତି ପ୍ରାୟ ସଫା ହେବାକୁ ଲାଗିଲାଣି। ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ପ୍ଲେ ଅଫ୍ ଦୌଡ଼କୁ ବାଦ ପଡ଼ିଥିବା ପ୍ରଥମ ଦୁଇଟି ଦଳ ହୋଇଛନ୍ତି। ବାକି ଚାରୋଟି ପ୍ଲେ ଅଫ୍ ସ୍ଥାନ ପାଇଁ ଏବେ ଆଠଟି ଦଳ ମଧ୍ୟରେ ଏକ ଭୟଙ୍କର ଲଢ଼େଇ ଚାଲିଛି। ପରବର୍ତ୍ତୀ ଅପଡେଟ୍, ବଢିଲା ଚିନ୍ତା, ଆମେରିକା ଶାନ୍ତି ପ୍ରସ୍ତାବକୁ ଖାରଜ କଲା ଇରାନ। ମଧ୍ୟପ୍ରାଚ୍ୟରେ ଭୟଙ୍କର ସଂଘର୍ଷ ବନ୍ଦ କରିବା ପାଇଁ ପ୍ରୟାସକୁ ଏକ ବଡ ଖାରଜ ମିଳିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି ଯେ ସେ ଯୁଦ୍ଧ ସମାପ୍ତ କରିବା ପାଇଁ ୱାଶିଂଟନ ଶାନ୍ତି ପ୍ରସ୍ତାବ ପ୍ରତି ଇରାନ ପ୍ରତିକ୍ରିୟା ସମୀକ୍ଷା କରିଛି। ଟ୍ରମ୍ପ ସ୍ପଷ୍ଟ କହିଛନ୍ତି ଯେ ସେ ଇରାନର ପ୍ରତିକ୍ରିୟାରେ ଖୁସି ନୁହନ୍ତି। ଏହାକୁ ଆମେରିକା ପାଇଁ ସମ୍ପୂର୍ଣ୍ଣ ଭାବରେ ଗ୍ରହଣୀୟ ନୁହେଁ ବୋଲି ସେ କହିଛନ୍ତି। ସେପଟେ ଇରାନ ବି ଆମେରିକାର ଶାନ୍ତି ପ୍ରସ୍ତାବକୁ ଖାରଜ କରିଛି। ପରବର୍ତ୍ତୀ ଅପଡେଟ୍, କେନ୍ଦ୍ର ସରକାରଙ୍କ ବଡ ପଦକ୍ଷେପ। ପରମାଣୁ କ୍ଷେତ୍ର ଆଖପାଖରୁ ବରଫ ଜୋନ୍ ହ୍ରାସ କରିବାକୁ ନିଷ୍ପତ୍ତି। ଭାରତ ସରକାର ପରମାଣୁ କେନ୍ଦ୍ର ଆଖପାଖରୁ ବରଫ ଜୋନ୍ ହ୍ରାସ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବେ ଛୋଟ ରିଆକ୍ଟର ପାଇଁ ଏହି ଦୂରତା 500 ମିଟର ଓ ବଡ ରିଆକ୍ଟର ପାଇଁ 700 ମିଟର ରଖାଯାଇଛି। ବର୍ତ୍ତମାନ ସବୁ ପରମାଣୁ ରିଆକ୍ଟର ଚାରିପ ଓ ଅତି କମରେ 1 କିଲୋମିଟର ବରଫ ଜୋନ୍ ରହିଛି, ଯାହାର ଆଖପାଖରେ କୌଣସି ବାସଭବନ କିମ୍ବା ଆର୍ଥିକ ଗତିବିଧି ନାହିଁ। ଏହି ପରିବର୍ତ୍ତନକୁ ଭୂମିର ଅଭାବକୁ ଦୂର କରିବା ଓ ବ୍ୟକ୍ତିଗତ କ୍ଷେତ୍ରରେ ଭାଗିଦାର ବଢାଇବା ପାଇଁ କରାଯାଇଛି। ତେବେ ଆଜିର ଖବରଟି ଶେଷ ହେଉଛି। ଯଦି ଆପଣଙ୍କୁ ଖବର ଗୁଡ଼ିକ ଭଲ ଲାଗିଛି, ତାହେଲେ ଗୋଟିଏ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଦେଖା ଆଉ ଏକ ନୂଆ ଭିଡିଓରେ।